Good morning children. ପିଲାମାନେ ଦେଖ, ଯେଉଁ ଆମର ଅଭ୍ୟାସ 22ରେ ଥିବା କ୍ୱେଶ୍ଚନ୍ ନମ୍ବର 1 ଏବଂ କ୍ୱେଶ୍ଚନ୍ ନମ୍ବର 2 ଆମର କମ୍ପ୍ଲିଟ୍ ହେଇସାରିଛି। ତେଣୁ ଆଜି ଆମେ ଆଲୋଚନା ମୁଁ କରିବି କ'ଣ ନା କ୍ୱେଶ୍ଚନ୍ ନମ୍ବର 3, 4 ଆଣ୍ଡ 5। ତାହେଲେ 3 ନମ୍ବର ଦେଇଛି ରେଫ୍ ଲାଗିଥିବା ଅକ୍ଷର ତଳେ ଗାର ଦେବା ଓ ପଢ଼ିବା। କ'ଣ ଦେଇଛି ନା ରେଫ୍ ଲାଗିଥିବା ଅକ୍ଷର ତଳେ ଗାର ଦେବା ଓ ପଢ଼ିବା। ଏଠି ତ କେତେ ଗୁଡ଼ିଏ ଦେଖ ଶବ୍ଦ ଲେଖାଯାଇଛି: ଦର୍ପଣ, ସୂର୍ଯ୍ୟ, ପୂର୍ବ ଦିଗ, କାରୁକାର୍ଯ୍ୟ, ମାର୍ଗଶିର। କେତେ ଗୁଡ଼ିଏ ଶବ୍ଦ ଲେଖାଯାଇଛି ଦେଖ। ଯେଉଁ ଅକ୍ଷରରେ ରେଫ୍ ଲାଗିଛି, ଆମେ ସେଇ ଅକ୍ଷର ତଳେ କ'ଣ କରିବା ନା ଗାର ଦେବା। ଦର୍ପଣ, ତାହେଲେ ଦେଖ ପରେ ଲାଗିଛି ରେଫ୍ ପ, ତାହେଲେ ଆମେ ପ ତଳେ ଗାର ଦେଲେ। ସୂର୍ଯ୍ୟ, ଜ ଯେଉଁ ତଳେ ଆମେ ଗାର ଦେଲେ ସୂର୍ଯ୍ୟ। ପୂର୍ବ ଦିଗ, ପର ଦୀର୍ଘ ପୁ, ବରେ ରେଫ୍ ବ, ତାହେଲେ ବ ତଳେ ଗାର ଦିଅ। କାରୁକାର୍ଯ୍ୟ, ର୍ଯ୍ୟରେ ଗାର ଦେଲେ ଆମେ, କାହିଁକିନା ଏଥିରେ ରେଫ୍ ଲାଗିଛି। ମାର୍ଗଶିର, ଗରେ ରେଫ୍ ଲାଗିଛି, ମାର୍ଗଶିର। ତାହେଲେ ଏ ଥିଲା ଆମର କ'ଣ 3 ନମ୍ବର। କେତେବେଳେ ଶବ୍ଦ ଲେଖାଯାଇଛି, ଯେତେବେଳେ ବି କେଉଁଥିରେ ଆକାର, କେଉଁଥିରେ ହର୍ଷିକାର, କେଉଁଥିରେ ଦୀର୍ଘକାର ମାତ୍ରା ଲାଗିଛି, ତା ସହିତ ମଧ୍ୟ ରେଫ୍ ଲାଗିଛି। ଯେଉଁ ଅକ୍ଷର ରେଫ୍ ଲାଗିଛି, ଆମେ ତା ତଳେ ଗାର ଦେଲୁ। ପୁଣି କ୍ୱେଶ୍ଚନ୍ ନମ୍ବର 4 ଦେଇଛି ଅସଜଡ଼ା ଅକ୍ଷରକୁ ସଜାଡ଼ି ଠିକ୍ ଶବ୍ଦ ଗଢ଼ିବା ଓ ଖାଲି ଘରେ ଲେଖିବା। ଦେଖ ପିଲାମାନେ, ଏଠି ଯେଉଁ କେତେ ଗୁଡ଼ିଏ ଶବ୍ଦ ଲେଖାଯାଇଛି, ଶବ୍ଦ ଗୁଡ଼ିକର ଅକ୍ଷର ଗୁଡ଼ିକ ଓଲଟ ପାଲଟ ହେଇଛି, ଯେଉଁଟାକି ଅର୍ଥ ପ୍ରକାଶ କରୁନାହିଁ। ତେଣୁ ଆମେ କ'ଣ କରିବା ନା ସେଇ ଶବ୍ଦ ଗୁଡ଼ିକର ଅକ୍ଷର ଗୁଡ଼ିକୁ ଠିକ୍ ଭାବରେ ସଜାଡ଼ି ଗୋଟିଏ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଗଠନ କରିବା। ରା ମ ପ ସ, ତାହେଲେ ଆମେ ଯଦି ସଜାଡ଼ିକି ଲେଖିବା କ'ଣ ତାହେଲେ ହେବ? ପିଲାମାନେ ଦେଖ, କ'ଣ ହେବ ନା ପ ରା ମ ସ, ପରାମର୍ଶ। ସି ଆ ବା ଦ, ଆ ସି ବା ଦ, ଆଶୀର୍ବାଦ। ସର୍ଜ ବିନ, ବି ସ ଜ ନ, ବିସର୍ଜନ। ନିର୍ଷଦନ, ନି ଦ ସ ନ, ନିଦର୍ଶନ। ସୀମାରଗ, ମା ର୍ଗ ଶିର, ମାର୍ଗଶିର। ମ ଦୁର୍ଗ, ଦୁ ର୍ଗ ମ, ଦୁର୍ଗମ। ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 5 ନା ଇଂରାଜୀ ଶବ୍ଦର ଅର୍ଥକୁ ପାଠରେ ଥିବା ଓଡ଼ିଆ ଶବ୍ଦରୁ ଆଣି ଲେଖିବା। ମାନେ ଇଂରାଜୀ ଶବ୍ଦର ଅର୍ଥକୁ ପାଠରେ ଥିବା ଓଡ଼ିଆ ଶବ୍ଦରୁ ଆଣି ଲେଖିବା। ଏଠି କେତେ ଗୁଡ଼ିଏ ଇଂରାଜୀ ଶବ୍ଦ ଲେଖାଯାଇଛି। ରେପ୍ରେ ଯେଉଁ ଆମେ ପଢ଼ିଥିଲୁ, କେତେ ଗୁଡ଼ିଏ ଓଡ଼ିଆ ଶବ୍ଦ ପଢ଼ିଥିଲୁ। ତେଣୁ ଆମେ ଦେଖ, ଏଇ ଯେଉଁ ଇଂରାଜୀ ଶବ୍ଦ ଲେଖା ହେଇଛି, ତାର ଓଡ଼ିଆ ଶବ୍ଦ କ'ଣ ହେବ ଆମେ ଲେଖିବା। Snake, S N A K E, snake, Sarpa. Mountain, M O U N T A I N, mountain, ପର୍ବତ। Year, Y E A R, year, ବର୍ଷ। ଏସ୍ ୟୁ ଏନ୍, ସନ୍, ସୂର୍ଯ୍ୟ। ଆଉ ଗୋଟେ ପିଲାମାନେ ଅଛି ଏସ୍ ଓ ଏନ୍, ସନ୍, ସେଟାକୁ ଆମେ ଯେଉଁଟା କହୁଥାଉ ପୁଅ ବା ପୁତ୍ର ଯେଉଁଟାକୁ ଆମେ କହିଥାଉ। ଏସ୍ ୟୁ ଏନ୍, ସନ୍, ସୂର୍ଯ୍ୟ ବା ସୁରଜ। ଏଠି ଲେଖାଯିବ, ତୁମେ ସୁରଜ ଲେଖିବ। ସୁରଜ ତ ଆମେ ହିନ୍ଦୀରେ କହୁ, ବଟ୍ ଆମେ ଓଡ଼ିଆରେ କ'ଣ କହିଥାଉ ନା ସୂର୍ଯ୍ୟ। ତେଣୁ ଏଠି ଆମେ କ'ଣ ଲେଖିବା ନା ସ୍ୱର ଦୀର୍ଘ ଜରେ ଜିଅରେ ରେଫ୍, ସୂର୍ଯ୍ୟ। Mirror, M I R R O R, mirror, ଦର୍ପଣ। ଦ ପରେ ରେଫ୍ ପ ଣ, ଦର୍ପଣ। Duty, D U T Y, duty, କର୍ମ। କ ମରେ ରେଫ୍, କର୍ମ। ତାହେଲେ ଇଏ ଥିଲା ତୁମର କ୍ୱେଶ୍ଚନ୍ ନମ୍ବର 3, 4 ଆଣ୍ଡ 5। ତୁମେ ୟାକୁ କପିରେ ଲେଖିବା ସହିତ ତାକୁ ମଧ୍ୟ ପିଲାମାନେ ଲର୍ନ କରିବ ଏବଂ କପିରେ କମ୍ପ୍ଲିଟଲି ତାକୁ ଶେଷ କରିବ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ। Thank you.